ନେହେରୁ ଯୁବ କେନ୍ଦ୍ର ତରଫରୁ ସ୍ୱଚ୍ଛ ଭାରତ ଚୂଡ଼ାପାହାଡ଼ରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠାନ ହୋଇଯାଇଛି। ଏହି ଅବସରରେ ଗଦ୍ଲାଧରନ୍ ଶିବ ମନ୍ଦିର ପରିସରରେ ଚାରିପଟେ ପଡ଼ି ରହିଥିବା ଅଳିଆ ଆବର୍ଜନାଗୁଡ଼ିକୁ ପରିଷ୍କାର କରାଯାଇଥିଲା। ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ଅତିଥି ଗୋଲାମୁଣ୍ଡା ବ୍ଲକର ବିଡ଼ିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ ଓ ଗୋଲାମୁଣ୍ଡାର ଏଇ ଶ୍ରୀ କୋଦଣ୍ଡ ପାଣିଗ୍ରାହୀ ସମେତ ଖରଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁନି ପ୍ରଧାନ ଏବଂ କୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୌଦାମିନୀ ସାହୁ ଓ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ଓ ଫରଙ୍ଗର ଏଲ୍ଏସ୍ ମଞ୍ଜୁଲତା ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଲାମୁଣ୍ଡା ବ୍ଲକର ଡିଏନ୍ୱାଇଭି ରାହୁଲ ତାଣ୍ଡି ଏବଂ ରଶ୍ମିତା ମହାଜୀ ନେତୃତ୍ୱ ନେଇଥିଲେ। ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜ୍ୟୋତିବା, ପ୍ରମିଳା ମିହିର, ସନାତନ ମାଝୀ ଏବଂ ସେହି ଅଞ୍ଚଳର ଅଙ୍ଗନବାଡ଼ି ଆଶା। ଏସ୍ଏସ୍ଡି ଗ୍ରୁପ୍ର କର୍ମକର୍ତ୍ତା ସମସ୍ତେ ମିଳିତ ସାହାଯ୍ୟରେ ପ୍ରୋଗ୍ରାମ୍ଟି ସଫଳ ହୋଇଥିଲା। ପରିବେଶ ଓ ପ୍ଲାଷ୍ଟିକ୍ ବର୍ଜନ ଉପରେ ସମାଜର ପରିବର୍ତ୍ତନ କରିବାକୁ ଲୋକଙ୍କୁ କିଭଳି ଭାବରେ ସଚେତନ କରାଇବା, ଲୋକମାନଙ୍କ ମଧ୍ୟରେ ଏବଂ ବାହାରରେ ଅଳିଆ ଆବର୍ଜନାକୁ ନ ଫିଙ୍ଗି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରିଥିଲେ, ଯାହାଫଳରେ ଆମ ପରିବେଶ ପାଇଁ ସମସ୍ତ ଜନସାଧାରଣ ଏବଂ ଗାଁ ମଧ୍ୟରେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ବହୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆସିଥିବା ଅନେକ ଲୋକଙ୍କ ନିକଟରେ ପହଞ୍ଚୁ ବୋଲି ସଭା କାର୍ଯ୍ୟରେ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି ଆମ ଗୋଲାମୁଣ୍ଡା ଅଞ୍ଚଳରେ। ତାଙ୍କ ପରିବେଶ ପାଇଁ ସମସ୍ତ ଜନସାଧାରଣ ଏବଂ ଗାଁ ମଧ୍ୟରେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।